ଗୋଟେ ଗାଁରେ ଗୋଟେ ଛୋଟ ଝିଅ ତା ମା ସହିତ ରହୁଥିଲା। ତା ବାପା ସହରରେ ଚାକିରି କରି କିଛି ଟଙ୍କା ସେମାନଙ୍କୁ ଚଳିବା ପାଇଁ ଦେଉଥିଲା। ମା ଝିଅ ସେମାନେ ଖୁସିରେ ରହୁଥିଲେ। ହଠାତ୍ ଦିନେ ଶୋଇଥିଲେ। ଶୋଇଲା ବେଳେ ରାତିରେ କବାଟରେ ଠକ୍ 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 ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ସେମାନେ କ'ଣ କଲେ ନା ଡରିଗଲେ। ବହୁତ ଜୋର ସାଉଣ୍ଡ ହଉଥାଏ। ମା ଝିଅ ଡରିକି ଉଠି ପଡ଼ିଲେ। ସେତେବେଳେ ଗୋଟେ ଡାହାଣୀ ଆସିଗଲା। ଡାହାଣୀ ଆସିଲା ପରେ ମା ଝିଅ ଦି ଜଣ ଆହୁରି ଡରିଗଲେ। ଡରିକି ସେମାନେ ଭୟରେ ଦୌଡ଼ିବାକୁ ଲାଗିଲେ। ଦୌଡ଼ିଲା ପରେ ଡାହାଣୀ ମଧ୍ୟ ସେମାନଙ୍କୁ ପଛରେ ଧାଇଁବାକୁ ଲାଗିଲା। ସେମାନେ ଆସ୍ତେ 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 ଦୌଡ଼ି ଦୌଡ଼ି ପାଖ ମନ୍ଦିର ପାଖ ରାସ୍ତାରେ ସେମାନେ ପହଞ୍ଚିଗଲେ। ସେ ମନ୍ଦିରଟା ହନୁମାନ ମନ୍ଦିର ଥିଲା। भूत पिशाच निकट नहीं आए, महावीर जब नाम सुनावे, नासे रोग हर सौ पीरा, जपत निरंतर हनुमत वीरा। ପ୍ରଭୁ ହନୁମାନଙ୍କୁ ନାଁ ଶୁଣିଲେ ଭୂତ ପିଶାଚ ସମସ୍ତେ ଡରିଯାଆନ୍ତି। ସେ ଡାହାଣୀ ମନରେ ବି ଟିକେ ଡର ଥିଲା, କିନ୍ତୁ ସେ ଲୋଭରେ ସେ ଛୋଟ ଛୁଆ ଆଉ ତା ମା ପଛରେ ବି ଧାଉଁଥିଲା। ମା ଝିଅ ଦି ଜଣ ଡରିକି ହନୁମାନ ମନ୍ଦିର ଭିତରକୁ ଗଲେ ଆଉ ହନୁମାନ ଚାଳିଶା ପଢ଼ିବା ପାଇଁ ଲାଗିଲେ। भूत पिशाच निकट नहीं आए, महावीर जब नाम सुनावे, नासे रोग हर सौ पीरा, जपत निरंतर हनुमत वीरा। ସେ ଡାହାଣୀ ଏହା ଶୁଣି ପଡ଼ିଗଲା ଆଉ ବେହୋସ ହୋଇଗଲା। ତାପରେ ରାତି ଆସ୍ତେ ଆସ୍ତେ ପାହି ଭୋର ହେବାକୁ ଲାଗିଲା। ସକାଳ ହେଲା। ମା ଝିଅ ପୁଣି ତାଙ୍କ ରାସ୍ତାରେ ଚାଲିଲେ। ଦି ଜଣ ଯାକ ମା ଝିଅ ଦୌଡ଼ିଲା ବେଳେ କଥା ହଉଥିଲେ। ମା, ଆମେ ଗୋଟେ ତାନ୍ତ୍ରିକ ପାଖକୁ ଯିବା ବୋଲି ଝିଅ କହୁଥିଲା। ଝିଅ କଥାରେ ମା ବି ଏକମତ ହେଲା। ତାପରେ ସେମାନେ ଗୋଟେ ତାନ୍ତ୍ରିକ ପାଖକୁ ଗଲେ। ତାନ୍ତ୍ରିକ ଗୋଟେ ଗଛ ପାଖରେ ବସିଥିଲା। ତାପରେ ତାନ୍ତ୍ରିକକୁ ଦେଖା କରି ସମସ୍ତ କଥା ଜଣାଇଲେ। ତାନ୍ତ୍ରିକ କହିଲା, ଠିକ୍ ଅଛି, ମୁଁ ସେ ଡାହାଣୀକୁ ଘରୁ ବାହାର କରିଦେବି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ତାପରେ ତାନ୍ତ୍ରିକ ସହିତ ମା ଝିଅ ଦୁଇ ଜଣ ତାଙ୍କ ଘରକୁ ଫେରିଲେ। ବାଟ ବହୁତ ଥିଲା। ମା ଝିଅ ବି ଥକି ଯାଇଥିଲେ ଏତେ ବାଟ ଚାଲି ଚାଲି। କିନ୍ତୁ କ'ଣ କରିବେ, ଯେହେତୁ ତାଙ୍କ ବାପା ଘରେ ରହୁନାହାନ୍ତି, ତାଙ୍କୁ ବି ଗାଁରେ ସେଇ ଘରେ ହିଁ ରହିବାକୁ ପଡ଼ିବ। ତେଣୁକରି ସେ ଡାହାଣୀକୁ ତାଙ୍କୁ ସେଠୁ ତଡ଼ିବାକୁ ପଡ଼ିବ। କଷ୍ଟେ ମଷ୍ଟେ ତାନ୍ତ୍ରିକକୁ ସାଙ୍ଗରେ ନେଇ ଆସି ଘରେ ପହଞ୍ଚିଲେ। ତାନ୍ତ୍ରିକ ଯେତେବେଳେ ତାଙ୍କ ଘର ଭିତରକୁ ପଶିଲା, ଦେଖିଲା ସେ ଡାହାଣୀ ପୁଣି ସେଇ ଘରେ ଆସିକି ଅଛି। ତାପରେ ତାନ୍ତ୍ରିକ ତାକୁ ହନୁମାନ ଚାଳିଶା ପଢ଼ି ହାତରେ ଗୋଟେ ଝାଡ଼ୁ ଧରି ତାକୁ ତଡ଼ିବାକୁ ଲାଗିଲା। ତା କାନରେ ହନୁମାନ ଚାଳିଶା ମନ୍ତ୍ର ବାଜିବା ମାତ୍ରେ ସେ କ'ଣ କଲା ନା ପୁଣି ବେହୋସ ହେଇ ପଡ଼ିଗଲା ଆଉ ତାର ଦୁନିଆ, ତାର ବଙ୍ଗଳାକୁ ସେ ଫେରିଗଲା। ତାପରେ ତାନ୍ତ୍ରିକ ତାଙ୍କ ଘରକୁ ପଳେଇ ଆସିଲା। ତାଙ୍କୁ ବି ମା ଝିଅ ଧନ୍ୟବାଦ ଜଣେଇଦେଲେ ଆସିବା ସମୟରେ। ତାପରେ ମା ଝିଅ ଦି ଜଣ ଖୁସିରେ ରହିଲେ ଆଉ ଆରାମରେ ଖାଇ ପିଇକି ଗଭୀର ନିଦ୍ରାରେ ଶୋଇପଡ଼ିଲେ।